ବର୍ଷା ଦିନେ ସାପ ପ୍ରତି ରୁହନ୍ତୁ ସାବଧାନ, କାହିଁକି ନା ଏବେ ସାପମାନେ ନିଜ ଗାତରୁ ବାହାରି ଘର ପାଖ ବାଡ଼ି ବଗିଚାରେ ବୁଲିବା ସହିତ ଘର ଭିତରେ ପଶି ମଧ୍ୟ ଲୁଚି ରହୁଛନ୍ତି। ସେହିପରି ଏକ ଭିଡିଓ ଏବେ ଆପଣଙ୍କ ସାମ୍ନାରେ ଅଛି। ଘର ଭିତରେ ଶୋଇବା କକ୍ଷରେ କିଭଳି ଏକ 9 ଫୁଟ ଲମ୍ବର ଅହିରାଜ ରହିଛି, ଏହି ଭିଡିଓରେ ଦେଖନ୍ତୁ। କର୍ଣ୍ଣାଟକରେ ସାପର ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି, ଯାହାକୁ ଦେଖି ଲୋକେ ଭୟଭୀତ ହୋଇଯିବେ। ଏଠାରେ ଜଣଙ୍କ ଶୋଇବା କକ୍ଷରେ ଏକ ଅହିରାଜ ଏପରି ସ୍ଥାନରେ ଲୁଚି ରହିଥିଲା ଯେ ଯାହାକୁ ଦେଖି କାବା ହୋଇଛନ୍ତି ପରିବାର ଲୋକେ। 9 ଫୁଟ ଲମ୍ବ ବିଶିଷ୍ଟ ଏହି ଅହିରାଜ ସାପ ଶୋଇବା କକ୍ଷରେ ଉଚ୍ଚ ଥାକରେ ଥିବା ଏକ କାଠ ବାକ୍ସ ମଧ୍ୟରେ ଲୁଚି ରହିଥିଲା। ତେବେ ଏତେ ବଡ଼ ସାପ ସେଠାକୁ ଗଲା କିପରି, ତାହା କାହାରି ଆଖିରେ ବି ପଡ଼ିନଥିଲା। କିନ୍ତୁ ଯେତେବେଳେ ସାପର ଶବ୍ଦ ଶୁଣି ଲୋକମାନେ ଖୋଜିଥିଲେ, ସେତେବେଳେ ଘର ଭିତରେ ଏହି ସାପକୁ ଦେଖି ସେମାନେ ଡରିଯିବା ସହ ସଙ୍ଗେ ସଙ୍ଗେ ତୁରନ୍ତ ସାପ ଧରାଳିକୁ ଯୋଗାଯୋଗ କରିଥିଲେ। ଏହାପରେ ସାପ ଧରିବା ପାଇଁ ଏକ ଟିମ୍ ଯାଇ ସେଠାରେ ପହଞ୍ଚିଥିଲେ ଏବଂ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଏକ ସୁରକ୍ଷିତ ସ୍ଥାନରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଭିଡିଓର ଆରମ୍ଭରେ ଆପଣ ଦେଖିପାରିବେ, ସାପ ଧରାଳି ଦଳ ଖୁବ୍ ସତର୍କତାର ସହ ଘର ଭିତରକୁ ପ୍ରବେଶ କରି ଖଟରେ ପାଦ ଦେଇ ସାପକୁ ବାକ୍ସ ଭିତରୁ ବାହାର କରୁଛନ୍ତି, ଆଉ ସାବଧାନତାର ସହ ଏକ କଳା ବ୍ୟାଗ୍ ମଧ୍ୟରେ ସାପକୁ ଭର୍ତ୍ତି କରି ପରେ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଉଛନ୍ତି। ତେଣୁ ଆପଣମାନେ ବି ଯଦି କେଉଁଠି ବି ସାପକୁ ଦେଖନ୍ତି, ତାହେଲେ ସାପ ସହିତ ନ ଲାଗି ତୁରନ୍ତ ସାପ ଧରାଳିକୁ ଖବର ଦେବା ଆବଶ୍ୟକ।